नमस्कार, जय जगन्नाथ। जेमिति कि आपमन जानि थिबे, मु एबे जुमाटो 100 दिन रेगुलेटर चैलेंज करूछि। आ आज होछि डे 50। मु ए भिडीओटा बनेबार मुख्य उद्देश्य होछि कि मु ए 50 दिन भीतर मो सहित कोन हेइछि, मते कोन शिक्षा पे मिलिछि, आ जो लोग माने आउछन 1000 टका, 1500 टका, 2000 टका केमति रोजगार करा जाय, आ माने बहुत लोग को पचारछन्ति भाई यार ट्रिक कोन अछि। सब जगह ये वीडियो में आज आपन को कहबी 50 दिन एक्सपीरियंस, माने बहुत आगर मु जुमाटो करिछि, बट फुल डे जेति करिछि, आ वीडियो जो दिन स्टार्ट करिछि सेही दिन टू मैंने मो सहित कौन है आपयर कर बट जहाँ किसी आउ कि कथा मुझे सेयर करें जो मैंने सर्ट भिडियो तो मुझे भिडियोटे पूरा सब कुछ सेयर कर गोटे छोटिया इंटर पर भिडियो को स्टार्ट कर तो जमीक आपने समस्ते जानते हैं जो मैंने भी जानी ना आपको कहीदेप चाहे मुझे दिन एक किलोमीटर चैलेंज करने गोटे चैलेंज नहीं कि मत जोमाटो 100 दिन एक किलोमीटर चैलेंज करी आई भिडियोटा भी मुझे जड़े मुझे इंस्टाग्राम गोटे रिल देखी थी जो भाई हिंदी में कहते कि मत 100 दिन एक किलोमीटर रोजगार करार अच्छे मैंने सेम कनसेप्ट बट से बाहर स्टेट करुते जेहतु बेंगलोर मानने बेंगलोर दिल्ली से करते तो मुझे भाविली जेहतु मुझ जब छाड़ी मैंने जोमाटो करने तो मुझे भाविली जेहतु मुझे जब कर मैंने जब जेहतु छाड़ी तो मतलब जोमाटो एमती भी काम कर तो मुझे भाविली तो मत भी भिडियो करार अच्छे 100 दिन लक्ष टा मैंने मुझे कि ना तो मुझे कनसेप्ट नहीं भिडियो को आरंभ करी आने बहुत कम दिन भितर यूट्यूब भी भल भ्यूज आसे बट इनस्टाग्राम बहुत सारा भल पाइबा भाई मैं मुझे भावी नी कि सारा भल पाइबा मैंने सारा भ्यूज आसो बट बहुत खुश लगे एनिवेज आपर भल पाइबा जो ही यूर सब संभव जो मैंने इनस्टाग्राम को फलो करना देव ब्लॉग 006 इनस्टाग्राम भी फलो करदे आज जो मैंने यूट्यूब भी सब्सक्राइब करना से सब्सक्राइब करदे तो आम टॉपिक वन को जीवा जो मैंने आम 50 दिन में कौन कौन शिखापी पाई देखो भाई गोटे दिन जब आम परिश्रम कर 50 दिन में लक्ष टा रोजगार कर गोटे 50 दिन में जब 55,000 टाँग रोजगार करा भितर मोर 7-8 छुट्टी रही है से छुट्टी थी आम 55,000 अधिक टाँग रोजगार होती यार मुख्य कारण हूँ डेडिकेशन भाई निजे डेडिकेटली जब आप निजे काम करेंगे तो आपने डेफिनेटली सक्सेस करेंगे मैंने जमीक जब इच्छा शक्ति अच्छी तेल आपको कई अटकई पारे कि यहाँ कम्प्लीट कर तो यहाँ मैंने निजर इच्छा शक्ति डिपेंड करके आप कौन करते जमी देखिए भुवनेश्वर तो बहुत पिला काम कर बहुत सब लोग काम कर बट किसी लोक एमती अच्छे जो मैंने से काम कर बट लोक देखापी चाहूना कि मुझे जो काम करुच्ची तो किसी लोक लोक भल इनकम हो बट से देखापी चाहूना कि मोर एत इनकम मुझे लोक देखाए आ कि लोक कम इनकम भी हुए मुझे कहे कि समस्त भल इनकम हुए समस्त खराब इनकम हुए बट मुझे जी मैंने जाणी कि मानते शहीद नगर जो कथा जो कह मुझे बड़े देखे मानने मुझे मन 50 पिला को देखी दिन में तो 50 पिलू 5 पिलार भल इनकम हो 40-45 पिले भल इनकम हो मैंने आम आम करके मो कथ कह मोर 1000 टाँग इनकम हो 10 पिला को देखी जाए तो 2 पिलार मानने मो बराबर इनकम हो बाकी 7 पिलार हो तो मतलब पचारे कि भाई मैंने तुम हो सज्जन को क्या तकलीफ है भाई भाई मुझे सब कहे जो मैंने रास्ता भी देखा हुए मैंने भिडियो भी मुझे कहूँ भाई सब गिग्स जो स्लट रोचे से गुड़ा सब कम्प्लीट करने चेस्ट करूँ टाइमिंग डेलीवरी मारत आउ मैंने एमती लोक कौन कर भाई अर्डर धरूँ बट से टाइमिंग में पहुँचा तो से गुड़ाक भाई टी मैं माइंड में सेट करार अच्छे कि ना मत मैंने जेहतु मैंने प्रपर्ली काम करार अच्छे पैसा कमेबार अच्छे तो भाई हार किसी मान ना गाड़ी भी मैंने कहूँ कि गाड़ी स्पीड चलांतु गाड़ी नर्माल चलांतु मैंने मुझे से नर्माल ही चला एत स्पीड नु तो गाड़ी नर्माल चलांतु कि टाइमिंग में डेलीवरी करूँ कस्टमर जो दौरान टी स्ल करके थैंक यू कहतु मैडम मुझे सार हो जाए थैंक यू कहतु टी रेस्पेक्ट देखिए कथबार्ता हूँ और सामने आसला बेल जब पार्टी कहीदेवे कि सर मैम टी रेट देदेवे तो युवाक मैंने ध्यान देवे आउ जो रहा 1000 टाँग 1500 टाँग इनकम कले भाई मैंने केतज बहुत पिला भावुँ मत बहुत सारा फोन भी बहुत पिला कौन मैंने मेसेज भी करें जुमाटो काम बहुत इजी भाई मैंने आसिल गाड़ी में बसिल हेलमेट पिंधिल खाइबा आनल बैग्रे पकईल चल मानते बट से सब भाई गोटे दिन आस मोसह काम कर ना मोसह नही ना निजे आस गोटे दिन काम करतापर निजे जापर कि भाई सतरे मानने जुमाटो काम केज आते कष्ट तुमसे ना हो पाएगा भाई मुझे जी फील कर भाई बहुत हार्ड भाई बहुत हार्ड मैंने भाई देखो सूरत रे भी काम करल काम करमिलनाडु काम कर
ତାପରେ ଆମେ ଯଦି ଦେଖିବା ଭୁବନେଶ୍ୱରରେ ମାନେ ବହୁତ ଅଫିସରେ କାମ କରିଛି, ଜବ୍ କରିଛି, ବହୁତ କର୍ପୋରେଟ୍ ଅଫିସରେ ବି ଜବ୍ କରିଥିଲି, ନ୍ୟୁଜ୍ ଚ୍ୟାନେଲରେ ବି ଜବ୍ କରିଥିଲି, ସ୍କୁଲରେ ବି ଜବ୍ କରିଥିଲି, ବହୁତ ଜାଗାରେ ଜବ୍ କରିଥିଲି, ଛାଡ଼ି ଦେଇଛି, ବର୍ତ୍ତମାନ ମୁଁ ଜୋମାଟୋରେ କାମ କରୁଛି। ବଟ୍ ଯଦି ପଇସାରେ ଯଦି ଦେଖିବା, ପଇସା ହିସାବରେ ଜୋମାଟୋଟା ଠିକ୍ ଅଛି ମାନେ, କିନ୍ତୁ ଭାଇ କଷ୍ଟ ହିସାବରେ ଦେଖିବା ବହୁତ କଷ୍ଟ, କିନ୍ତୁ ଏଥିରେ ତ ଆପଣ ମାନେ ଲଙ୍ଗ୍ ଟାଇମ୍ କରିପାରିବେନି। ଏଇ ଜୋମାଟୋ କଥା ମୁଁ ଯଦି କହୁଛି, କିନ୍ତୁ ମୋ କଥା ମୁଁ କହୁଛି, ମୁଁ ଯେତିକି ଫିଲ୍ କରୁଛି ଲଙ୍ଗ୍ ଟାଇମ୍ ତ କରିହିଁ ହେବନି ଆଗ ଅପେକ୍ଷା, ଯେତିକି ମୁଁ ଆଗେ 3-4 ପର୍ଯ୍ୟନ୍ତ କରିଦେବାର, ବଟ୍ ଏବେ ଦିନ ମାନେ ସନ୍ଧ୍ୟା ରାତି 10-11 ବେଳୁ ମାନେ ବଡି ମାନେ ସେ ଅଟୋମେଟିକ୍ ମନା କରୁଛି କି ନାହିଁ ଆଉ କାମ କରିପାରିବେନି। ଆମେ ତୁମେ ଲକ୍ଷଣ ବିଲକୁଲ ଠିକ୍ ନାଇଁ ଲାଗିଲା ତୁମସେ ନା ହୋ ପାଏଗା, ତ ମୁଁ ସେଥିପାଇଁ 11 ବନ୍ଦ କରିଦିଏ ଆପଣ ଜାଣିଥିବେ। ସେକେଣ୍ଡ କଥା ହେଉଛି ଭାଇ ଦେଖନ୍ତୁ, ସମସ୍ତେ ଯଦି ନିଜ କଥା ମାନେ ଯଦି ଦେଖିବା, 10,000-1,500 ପାଇଁ, ସେଇ 1,000-1,500 ପାଇଁ ଭାଇ ଆମକୁ 50 ଘର ବୁଲିବା ପାଇଁ ପଡ଼େ, 30 ଘର ବୁଲିବା ପାଇଁ ପଡ଼େ, 30 ଲୋକଠୁ ବହୁତ ଗାଳି ଶୁଣିବା ପାଇଁ ପଡ଼େ, ସବୁ ଲୋକ ଗାଳି କରନ୍ତିନି ବଟ 50 କଥା ଶୁଣିବା ପାଇଁ ପଡ଼େ। ଭାଇ 50 କଥା ଶୁଣିବା କାହିଁକି ଆସିଲେନି, କାହିଁକି ଡେରି ହେଲା, ମାନେ ଏଇଟା ଲିକେଜ୍ କ'ଣ ପାଇଁ ହେଲା, ମାନେ ଲୋକେସନ୍ କ'ଣ ପାଇଁ ଭୁଲ ହେଲା, ସେମାନଙ୍କର ଭୁଲଟା ସେମାନେ ସବୁବେଳେ ଡେଲିଭରି ବୟ ଉପରେ ହିଁ ପକାନ୍ତି। ତଥାପି ଆମେ ସେମାନଙ୍କୁ ମାନେ ମାନେ ଇରିଟେଟ୍ ନ ହେଇକି ସେମାନଙ୍କ ସହିତ ସ୍ମାଇଲି କଥା ହେବା, ଏମିତି ନାହିଁ କି ମୁଁ ଇରିଟେଟ୍ ହୁଏନି ଭାଇ, ମୁଁ ବି ବହୁତ ଲୋକଙ୍କୁ ବହୁତ କଥା କୁହେ, ମୁଁ ସେଇଟା କହେନି, ବଟ୍ ଭାଇ ଦେଖନ୍ତୁ ଗୋଟେ ଲିମିଟ୍ ଥାଏ, ଗୋଟେ ଡେଲିଭରି ବୟ, ମୁଁ ମାନୁଛି ଗୋଟେ ଡେଲିଭରି ବୟ ଭାଇ, ବଟ୍ ମୁଁ ଏତେ ବି ଖରାପ ନାହିଁ ଯେଉଁଟାକି ଲୋକ ଭାବୁଛନ୍ତି, ବଟ୍ ଏତେ ବି ମୁଁ ଖରାପ ନୁହଁ ଭାଇ କି ଆମେ ମୋ କଥା କହୁନୁ, ସବୁ ଡେଲିଭରି ବୟ କଥା ମୁଁ ଦେଉଛୁ, ଆମେ ସମସ୍ତେ ଗୋଟେ ମାନୁଛୁ ଆମେ ଡେଲିଭରି ବୟ, ବଟ୍ ୟାର ମତଲବ ନାହିଁ କି ଭାଇ ଆମେ ଏତେ ଥାର୍ଡ଼ କ୍ଲାସ୍ ଏତେ ଲୋ କ୍ଲାସ୍ ମାନେ ନୁହଁ ଭାଇ। ଗୋଟେ ସିକ୍ୟୁରିଟି, ଯଦି ମୁଁ ମୋତେ ସିକ୍ୟୁରିଟି କଥା କହିବି, ବହୁତ ଗୁଡ଼ା ଆପାର୍ଟମେଣ୍ଟକୁ ଯେଉଁମାନେ ପାର୍ଟନର ମାନେ ଯାଉଛନ୍ତି, ନହେଲେ ଯେଉଁମାନେ ଦେଖୁଛନ୍ତି ସେମାନେ ସାୟଦ ଫିଲ୍ କରିବେ ଜାଣିଥିବେ, ଯେଉଁ ସିକ୍ୟୁରିଟି କଥା ମାନେ କହିବେ, ବହୁତ ଗୁଡ଼ା ଆପାର୍ଟମେଣ୍ଟ ଅଛନ୍ତି ଭାଇ ସିକ୍ୟୁରିଟି ଆଲାଉ କରୁନାହାନ୍ତି ଭାଇ, ସେମାନେ ବହୁତ ମାନେ ମିସ୍ବ୍ୟବହାର କରୁଛନ୍ତି, ତ ଭାଇ ସେମାନଙ୍କର ଅବକାଶ କ'ଣ ଆମ ସହିତ କମ୍ପେୟାର କରିବା ପାଇଁ ଭାଇ, ସେମାନେ ଯେଉଁ ଭାବୁଛନ୍ତି ନା ଆମେ ସିକ୍ୟୁରିଟି ଅଛୁ ଆମକୁ ରେସ୍ପେକ୍ଟ ମାନେ ଗୋଟେ ଜାଗାରେ ଅଛୁ ଭାଇ, ସେମାନେ ଗୋଟେ ବେକାର ମାନେ ମୁଁ କହିବି କାହିଁକି ବେକାର କହୁଛି ଭାଇ, ସେମାନଙ୍କର ଇଜ୍ଜତ ହିଁ କ'ଣ ଅଛି କହିଲେ, ଯଦି ମାନେ ଏତେ ଯଦି ଆମକୁ ରେସ୍ପେକ୍ଟ ଦେଖ ଭାଇ, ତମେ ଯେତିକି ତମର ସାଲେରୀ ଯାହା ହେଉଛି ନା ସେମାନଙ୍କର 8-10 ସିକ୍ୟୁରିଟିର ସାଲେରୀ ହାର୍ଡଲି 12-14 ସିକ୍ୟୁରିଟିର ଯାହା ସାଲେରୀ ହେଉଛି, ଆମେ ସେଇ ସାଲେରୀ ଆମେ ପେଟ୍ରୋଲରେ ସେତିକି ଗୋଟେ ସପ୍ତାହରେ ପେଟ୍ରୋଲରେ ଆମର ସେତିକି ଯାଏ, ଗୋଟେ ସପ୍ତାହରେ ନୁହଁ ଗୋଟେ ମାସରେ ଯଦି ଦେଖିବା, ସେମାନଙ୍କର ଗୋଟେ ଗୋଟେ ମାସର ସାଲେରୀ ଆମର ଗୋଟେ ଗୋଟେ ସପ୍ତାହର ସାଲେରୀ, ତ ସେଇଥିପାଇଁ ଭାଇ ପଇସାକୁ ଦେଖିକି କେବେ କେବେ ରେସ୍ପେକ୍ଟ କରନ୍ତୁନି, ମାନେ ଭିଡ଼ିଓଟାକୁ ଅଧିକ ଲୋକ ସେୟାର କରିବେ। ମୁଁ ଏଇଥିପାଇଁ ସିକ୍ୟୁରିଟି ମାନଙ୍କୁ ଭାଇ ମୋତେ ବି ବହୁତ ଚିଡ଼ା ଲାଗେ, କାହିଁକି ନା ଭାଇ ମାନେ ଏଣ୍ଟ୍ରି ଯଦି ଦେବାର ନାହିଁ, ତ ଯେଉଁମାନେ ବୁକିଂ କରୁଛନ୍ତି ସେମାନେ ତ ଲେଖିବେ କି ଗାର୍ଡ ଦେବା ପାଇଁ, ସେମାନେ ଲେଖୁନାହାନ୍ତି, ତ ଏଣ୍ଟ୍ରି ଯଦି ଦେଉଛି, ଏଣ୍ଟ୍ରି ତ ଦେଲ ଆପାର୍ଟମେଣ୍ଟରେ ଏଣ୍ଟ୍ରି କରିବା ପାଇଁ, ଏଣ୍ଟ୍ରି କଲ ଡାଇରେକ୍ଟ ସେଠୁ, କାହିଁକି ଯିବ, କ'ଣ ପାଇଁ ଯିବ, ଏଇଠି ରୁହ ଆମକୁ ଏଲାଉଡ୍ ନାହିଁ, କ'ଣ ଏଇଠି ମାନେ ମୁଁ ଦେଖୁଛି ପ୍ରାୟ ଯେଉଁମାନେ ଡେଲିଭରି ବୟକୁ ମାନେ ବହୁତ ମାନେ ମିସ୍ବ୍ୟବହାର କରୁଛନ୍ତି ସବୁ ଲୋକ। ତାପରେ ଆମର ରହିଲା ହୋଟେଲ କଥା, ଯଦି ହୋଟେଲ କଥା ଦେଖିବା ମାନେ ହୋଟେଲ ମାନଙ୍କର ଗୋଟେ ପ୍ରୋବ୍ଲେମ କ'ଣ ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରିଲିନି, ଯଦି ଜୋମାଟୋ ପିଲାମାନେ ଜୋମାଟୋ ସ୍ୱିଗି ପିଲାମାନଙ୍କୁ ଦେଖିଲେ ଯଦି ତମକୁ ଲାଜ ଲାଗୁଛି, ଖରାପ ଲାଗୁଛି ତମ ରେଷ୍ଟୁରାଣ୍ଟକୁ ପିଲା ଗଲେ, ତମେ ଜୋମାଟୋର ଅର୍ଡର ରଖୁଛ କ'ଣ ପାଇଁ, ଯଦି ଗୋଟେ ଜୋମାଟୋ ପିଲା ଯଦି ଖରା କେମିତି ହେଉଛି ଆପଣମାନେ ଜାଣିଥିବେ, ସେ ଖରା ହଉ ବର୍ଷା ହଉ ଶୀତ ହଉ ସେଇଟା ମୁଁ କହୁନି କେଉଁ ସିଜନରେ କେମିତି, ବଟ୍ ଗୋଟେ ସ୍ୱିଗି ପିଲା ଯଦି ହୋଟେଲ ଭିତରକୁ ଯିବ, ସେମାନଙ୍କୁ ମାନେ ତାଙ୍କର ଯେଉଁ ଷ୍ଟାଫ୍ ଥାନ୍ତି ସେମାନେ ନାହିଁ ବାହାରୁ ଅର୍ଡର ରେଡି ହେଲା, ସେ ଅର୍ଡରଟା 20 ପରେ ରେଡି ହେବ, 20 ଆମେ କ'ଣ ବାହାରେ ଠିଆ ହେବୁ, ଖରାରେ ବର୍ଷାରେ ଆମେ ବାହାରେ ଠିଆ ହେବୁ, ସେମାନେ ଆମେ ଟିକେ ଭିତରକୁ ବି ଯାଇପାରୁନୁ, ଫ୍ୟାନ୍ ଲାଗିଥିବ କ'ଣ ଲାଗିଥିବ, ଆମେ ସେମାନେ ଭାବୁଛନ୍ତି କି ଆମେ ଭିତରକୁ ଗଲେ ସେମାନଙ୍କର ମାନେ ନା ଖରାପ ହେବ ଏମିତି। ଆରେ ଭାଇ ଯଦି ଏ ଜୋମାଟୋ ପିଲାକୁ ଦେଖିଲେ ତମକୁ ଯଦି ଲାଜ ଲାଗୁଛି, ତମେ କରୁଛ କ'ଣ ପାଇଁ, ତମେ ଅର୍ଡର ଦେଉଛ କ'ଣ ପାଇଁ, ମୁଁ ବହୁତ ଗୁଡ଼ା ରେଷ୍ଟୁରାଣ୍ଟରେ ବି କହିଛି ଭାଇ, ତମେ ଯଦି ଗୋଟେ ପିଲାକୁ ବାହାର ଠିଆ କରୁଛ, ତମର ଅର୍ଡର ଦେବାର ତ ଯଦି ମୋର ଲାଜ ଲାଗୁଛି ଜୋମାଟୋ ପିଲା, ତମେ ବୁକିଂ ନେଉଛ କ'ଣ ପାଇଁ, ମାନେ ଏତେ ଚିଡ଼ା ଲାଗେ ଭାଇ, ମାନେ କ'ଣ ହିଁ କହିବେ, ସବୁ ରେଷ୍ଟୁରାଣ୍ଟ ସେମିତି ନୁହନ୍ତି, ବଟ୍ ଯେଉଁମାନେ ବି ମାନେ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଅଛନ୍ତି, ଯେମିତି ଦାଦା ବିରିୟାନୀ ଦେଖିବେ ମୋ ମାଇଣ୍ଡରେ ସେ ଗୋଟେ ଅଛି, ଆଉ କ'ଣ କେତେ ଯାକ ଅଛି, ବଟ୍ ଏତେ ଧ୍ୟାନ ନାହିଁ, ଦାଦା ବିରିୟାନୀ ଭାଇ ସେଗୁଡ଼ା ବହୁତ ଭଲ ମାନେ ମାନେ ଷ୍ଟାଫ୍ ବି ଭଲ, ଏଇ ଅର୍ଡ଼ର ବି ଭଲ ଦେଉଛନ୍ତି, ମାନେ ଗୋଟେ ଷ୍ଟାଫ୍ ଯଦି ଯିବ ସେମାନଙ୍କୁ ପାଣି ପଶିକି ପାଣି ପାଣି ବି ଦିଅନ୍ତି ପିଇବା ପାଇଁ, ଆଉ ଗୋଟେ ଯଦି ଆପଣ ବରମୁଣ୍ଡା ସାଇଡ଼୍ରେ ଯିବେ ସେଠି ଗୋଟେ ଗୋଟେ କିଛି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ବି ଲୋକମାନଙ୍କୁ ଡାକିକି ପାଣି ଦିଅନ୍ତି ଭାଇ, ଖୁସି ଲାଗେ ଭାଇ, ଭାଇ ଗୋଟେ ଜୋମାଟୋ ଡେଲିଭରି ଭାଇ ବୟର କ'ଣ ଏତେ ବି ମାନେ କ'ଣ ଇଜ୍ଜତ ନାହିଁ ନା କ'ଣ ଭାଇ, ଗୋଟେ ଲୋକ କ'ଣ ଭାବୁଛନ୍ତି ମୁଁ ବି ଜାଣିପାରୁନି, ବଟ୍ ଭାଇ ତଥାପି ଆମେ କିଏ କ'ଣ ଭାବିବ ସେଟା ଆମକୁ ଫରକ ନୁହଁ, ଆମର ଯଦି ଆମେ ନିଜେ ଠିକ୍ ଅଛନ୍ତି ତାହେଲେ ଭାଇ କିଏ କ'ଣ କହିଲେ ସେଟା ଆମର କିଛି ନୁହଁ। ଆଉ ସିକ୍ୟୁରିଟି କଥା ଭାଇ, ସେମାନଙ୍କୁ ମୋ ମତରେ ସେମାନଙ୍କୁ ଆମେ ରେସ୍ପେକ୍ଟ ଦେବାର ନାହିଁ, ମୁଁ ତାକୁ ଦେଉନି କାହାକୁ ରେସ୍ପେକ୍ଟ, କାହିଁକି ଦେବି, ଯଦି ଆମକୁ ତମେ ରେସ୍ପେକ୍ଟ ଦେଉନ ଆମେ ତମକୁ କାହିଁକି ରେସ୍ପେକ୍ଟ ଦେବୁ, ଆମେ ସବୁବେଳେ ଯାଇକି ଆଜ୍ଞା ଅର୍ଡ଼ରଟା ଅଛି ଆମେ ଯିବୁ ସେଠି, ହଁ ଭାଇ ଗୋଟେ ଭଲ ଭାବରେ ବି କହିପାରିବ, ସେମିତି ବି ନାହିଁ, କ'ଣ ଚାଲିଛି ଏଠି ମୁଁ ଜାଣିପାରୁନି,
जदि गोटे आ गोटे जुमाटो पिला मानक मोट कथा कहवा चाहूँ जदि जो जुमाटो पिला मैंने जो जुमाटो सार्ट पिंधे घृणा करते स्विगी पिला मैंने सार्ट पिंधे घृणा से मोट कथ खाली कहूँ भाई टी मैंने खराब भावे गोटे माइंड कथ शुणु जदि गोटे सफ्टवेयर इंजीनियर हो सफ्टवेयर मानने जी गोटे अलग जब जो कंपनी एम्प्लॉय मैंने होती जदि कंपानी से 18,000-15,000 टाँग जब पाई से निजर आईडेंट कार्ड मानते बाहर पकईकी बुलूं आउ टाई फाई मारिक मानते बुलूँ तो आपण मैंने भावुंत कि 18,000 टाँग से पूरा खुशी लाइफ में बचुँच बास सेमती ना भाई देखो से पैसा रोजगार करुच्चे आम गोटे पैसा रोजगार आम भी चोरी करूना आम भी पैसा रोजगार करुच्छ बिकज किसी फाइनेसील कंडीशन तो से 18,000 करें निजी करें जहाँ करूँ मैंने मिडिल क्लास जो भी जानते हैं सब फैमिली में सबकि होने भी से 17,000 टाँग रोजगार करें निज रखी पार्थ ना तेल भाई आम भी निजे बहुत किसी भाया स्टाइल मारिक सुप मारिक बुलपरू बट जब से 17,000 टाँग जो दरम पाई से कंपानी ब्रांड को जब शो कर तुम्हें भाई 40,000 टाँग कमाऊ कहीं जुम्मन सर्ट पिंधे जब मुझे भूल कहूँ मतलब कमेंट कर भाई मोर दुख ना जी से 17,000 टाँग मैंने रोजगार करके आईडेंट कार्ड पकाऊँ तुम्हें कहीं पकेब नहीं जुमाटो सार्ट पिंधिक जुमाटो को कहीं देखो जी निजी खायापी दे कहीं घृणा कर ठीक कथा नुह चलो बेस कथी सेमती किसी ना आउ भाई मैंने 50 दिन भर सतरे भाई बहुत किसी शिखापे मिलला बहुत लोक बहुत किसी मैंने केमती का लोक केमती व्यवहार सबकि बहुत किसी शिखापे मिलला आ जुमाटो भाई मान सहित भी बहुत मानते ये वीडियो माध्यम से तो भाई लोक मानर बहुत सारा मानते भल पाएगा कहीं रास्त जाऊ कि गले भी से मैंने अचिना लोक मुझे चिन्ह नी से मत डाकती कथा कहते मल मानक भाई मल सिक्यूरीटी मैंने सब देखुंत बहुत खुशी लगे भाई समस्त को चलो समस्त तो बहुत बहुत धन्यवाद आउ बर्तमान रहा गोटे रिसेंटली मिले आम गोटे इमरजेन्सी ट्रेनिंग आम डाकते ये गोटे किट मिले ये किट्रे कौन अच्छे मुझे जानी मुझे खोलि मैंने 5 दिन आने लगे बट खोल दरकार है खोलि देखने भी तो आज टे देखीद कि किट्रे कौन कौन मिली देखी ना कहते कौन अच्छा ये गोटे अच्छा चाहिए आपकी भी पकई पारे ना अच्छा एमती बांधि पारे कौन गोटे लगे मैंने एमती भी पकई पारे मैंने जमी आप चाहिए रखिपर बट आम सब बैग रखे मैंने किए कमी रखी जानी चेन दे खोली गोटे कौन मिली कंबाइन ड्रेसिंग रो गोटे किसी गोटे मैंने तुला रोटे अच्छी मैं जो कपा यहाँ अच्छी जहाँ हूँ यहाँ गोटे देखते यहाँ तो मुझे जानी यार काम डेटल्स जो किसी मैडा फाड़ गाला लगे सफा कर बहुत बढ़िया भलटा आमर बैंडेज पट्टी भी देखते भाई कैसे जगह दे दुई तीन चार पाँच छः सात आठ भाई 10 भाई सतर थैंक यू जुमाटो थैंक यू दे बैंडेज पाई किसी मानने तुला देखते देखते दी पैकेट दे चारा दे अरे पांचटा दे भाई भाई पांचटा दे पांचटा जा हाउ बढ़िया धन्यवाद ये कौन दे गुगला स्टॉक रेट कौन दे जानी लेटर व्यवहार देखी कभी यहाँ भी बड़ बैंडेजा देखा गोटे कौन गोटे कौन गोटे यार काम भी मुझे जानी जो मैंने जानते कमेंट करेंगे यार मैं ये कौन मुझे जानी दे बट भल जहाँ दिन किसी गोटे हेल्प आसो ये गोटे उज्जवल स्टॉक ये कौन गोटे कौन कथा भाई गोटे अच्छे मुझे जानी ये गोटे कौन अच्छी ये गोटे कपाटा भाई तो बहुत बहुत धन्यवाद जुमाटो मैंने ये सारा आमको किट दे जहाँ भी से दिन आमको डाकिले भाई बहुत किसी शिखापे मिलला सतरे मैंने से जो मैंने जाती से जीवा दरकार आने गले ना बहुत किसी शिखिपर कथा बुझे मैंने जी जब जीवे नहीं आप शिखिपर तो से मो कह अनुसार आप जीवा दरकार नहीं तो आप डेफिनेटली बुझीपारे जब किसी डाउट है आपने जो किड कोच अच्छे से मतलब कथा ही करेंगे आ गोटे कथा भाई मैंने
ସେମାନଙ୍କୁ ଭାଇ ଦିଲସେ ସଲ୍ୟୁଟ୍ ଯେଉଁମାନେ ମାନେ ସେମାନଙ୍କର ବହୁତ ସାରା ଦୁଇ ତିନି ଜଣ ଭାଇଙ୍କର ଭିଡ଼ିଓ କରିଥିଲି, ବଟ୍ ଏବେ ମୋତେ ଆଉ ଟାଇମ୍ ହେଉନି, ସେଥିପାଇଁ ମୁଁ ସେମାନଙ୍କର ଭିଡ଼ିଓ କରିପାରୁନି। ଟାଇମ୍ ହେଉନି ମାନେ ଭାଇ ଦେଖନ୍ତୁ, ଆପଣ ତ ଜାଣିଥିବେ ଜୋମାଟୋର କାମଟା କେମିତିକା। ତ ଭାଇ ମାନେ ଯେଉଁ ଡିପ୍ ଡେଲିଭରି ବଏ ମାନେ ମୁଁ କଥା କହୁଛି, ଯେଉଁମାନେ ସେଠି ଶୁଣିପାରୁନାହାନ୍ତି କିଛି କହିପାରୁନାହାନ୍ତି, ଭାଇ ସେମାନଙ୍କ ପାଇଁ ଗୋଟେ କଥା କହୁଛି ଭାଇ। ଏବେ ରିସେଣ୍ଟଲି ଦୁଇ ଚାରି ଦିନ ତଳେ ଗୋଟେ ମଲ୍ଟି ମାନେ ବିଗ୍ ଡେଲିଭରି, ଯେଉଁଟାକି ବଡ଼ ଡେଲିଭରି ଥିଲେ, ଦୁଇ ଜଣ ପାର୍ଟନର ଆସନ୍ତି, ମାନେ ଦୁଇ ଜଣ ମାନେ ଅଧିକ ସାମାନ ଯେଉଁବେଳେ ଥାଏ ତ ଦୁଇ ଜଣ ଆସନ୍ତି, ଦୁଇ ଜଣ ନେଇଯାନ୍ତି। ତ ଗୋଟେ ଡିପ୍ ପିଲା ଆସିଥିଲା, ଗୋଟେ ମାନେ ଚିହ୍ନା ଲୋକଟା, ଚିହ୍ନା ପିଲାଟା, ତ ସେ ଆସିଥିଲେ, ତାର ମୋର ଆସିଥିଲୁ, ତ ତାର ମୋର ଡେଲିଭରି କଲେ। ମୁଁ ଖାଲି ଭାବିବା, ମୁଁ କେବେ ଜାଣିନି କି ସେମାନେ କେମିତି ଡେଲିଭରି କରୁଛନ୍ତି, ମୁଁ ଜାଣିନି, ଖାଲି ଭାବିଥିଲି ସେମାନେ ଏମିତି କରୁଛନ୍ତି, ବଟ୍ ମୁଁ ଦେଖିବା ପାଇଁ ସେଇଥିରୁ ଚାହିଁ, ତାର ମୋର ଯେହେତୁ ଦୁଇ ଜଣ ଯାଇଛୁ, ତ ମୁଁ ଦେଖିବା ପାଇଁ ଚାହିଁକି ସେମାନେ କେମିତି ଡେଲିଭରି କରୁଛନ୍ତି। ତ ସେଇ ଯେତେବେଳେ ରେଷ୍ଟୁରାଣ୍ଟ ମାନେ ଅର୍ଡ଼ର ପିକ୍ଅପ୍ କଲୁ, ଦୁଇ ଜଣ ଗୋଟେ ଲୋକେସନ୍ ଜଣଙ୍କର ଡେଲିଭରି, ତ ଆମେ ଗୋଟେ ଲୋକେସନ୍ ଗଲୁ, ତ ସେଠି ଗଲା ପରେ ମୁଁ ତାକୁ କହିଲି, ତୁ ଆମେ ଫୋନ୍କୁ ତମେ ମାନେ ତାକୁ ମାନେ ମୁଁ ହାତରେ ଇସାରା ଦେଲି କି ତମେ ଡାକ, ତମେ ଡେଲିଭରି କେମିତି କରିବ ମୁଁ ଦେଖିବି। ତ ମୁଁ ଦେଖିବା ପାଇଁ ମୁଁ ବି ମାନେ ସେଠି ଆକ୍ଟିଂ କଲି କି ମାନେ ମୁଁ ବି କହିପାରୁନି କି ଶୁଣିପାରୁନି, ମାନେ ମୁଁ ଗୋଟେ ଦିନ ଆକ୍ଟିଂ କଲି ଗୋଟେ ଅର୍ଡ଼ର ପାଇଁ। ତ ଲୋକେସନ୍ ଯେଉଁଠି ଥିଲା ସେମାନେ ସେଠି ଗଲେ, ତ ସେଠି ସେମାନେ ମେସେଜ୍ କଲେ କି ମାନେ ସେ ତାଙ୍କ ହିସାବରେ ତାଙ୍କ ଇଂଲିଶରେ ସେ ଲେଖିଲେ କି ମୁଁ ତମ ଜାଗାରେ ଷ୍ଟାଣ୍ଡ ହେଇଛି, ଠିଆ ହେଇଛି, ଆଉ ଆପଣ ଆସନ୍ତୁ। ତ ଦେଖନ୍ତୁ ଆମେ ଯଦି ମୁଁ ସେଠି ଫିଲ୍ କଲି, ଆମେ କଷ୍ଟମରକୁ ଫୋନ୍ କଲା ପରେ ବି ସେମାନେ ରିସିଭ୍ କରୁନାହାନ୍ତି, ଆସୁନାହାନ୍ତି, ତ ସେମାନେ ମୁଁ ଖାଲି ଗୋଟେ କଥା କହିବି, ସେମାନେ ଭାବନ୍ତୁ ମେସେଜ୍ କଲେ ମାନେ ଯଦି ନ ଆସିଲେ ସେମାନେ ଜଗିବେନି, ସେମାନଙ୍କ ପାଖରେ କିଛି ଅପସନ୍ ନାହିଁ। ତା'ପରେ ମୁଁ ମାନେ ବହୁତ ଟାଇମ୍ ବି ଜଗିବା ପରେ ସେମାନେ ମେସେଜ୍ ମେସେଜ୍ ତ ପ୍ରାୟ ଲୋକ ଦେଖିବେନି ନା, ତ ମୁଁ କହିଲି ତାଙ୍କୁ ମାନେ ହାତ ଦେଖେଇଲି ସେଇ ପିଲାକୁ କି ଭାଇ ତୁ କଲ୍ କରେ, ତ ସେ କଲ୍ କଲା, ତ ସେ କଷ୍ଟମର ଉଠେଇଲା ଫୋନ୍ ଉଠେଇଲା, ହାଲୋ ହାଲୋ ଗଲା, ଏ ତ ଭାଇ କିଛି କହିପାରିବନି। ମୁଁ ବି ସେଠି ଆକ୍ଟିଂ କରୁଛି ନା, କି ମୁଁ ଦେଖୁଛି କି ମାନେ ଲୋକ ଆମକୁ କେମିତି ରେସ୍ପେକ୍ଟ ଦେଉଛନ୍ତି, ତ ହାଲୋ ହାଲୋ କଲା, ସେ ମୁଁ କିଛି କହିଲେ ଆମକୁ କହିଲେ ଆଉଥରେ କଲ୍ କରେ, ତ ସେ ଆଉଥରେ କଲ୍ କଲୁ, ସେ ଫୋନ୍ କରିକି ଗାଳି କରୁ ମାନେ ଟିକେ ଖରାପ ଭାଷାରେ ଫୋନ୍ଟା କରୁଛ, କିଛି ଶୁଭୁନି କିଛି ନାହିଁ ଏମିତି ସେମିତି, କିନ୍ତୁ ସେ ଜାଣିନି କି ଆମେ ଡିପ୍ ବୋଲି। ତ ତା'ପରେ ଆମେ ମୁଁ ଦେଖନ୍ତୁ ମୁଁ ସିନା ଆକ୍ଟିଂ କରୁଛି, କିନ୍ତୁ ମୁଁ ଜାଣିପାରୁଛି ସବୁ କିଛି। ତ ମୁଁ କ'ଣ କଲି, ମୁଁ କହିଲି ଆସ ସେ ପିଲା ଗୁଡ଼ା କହିଲି, ମୁଁ କହିଲି ଆସ ସେଇ ମାନେ ଯିବା ଲୋକେସନ୍କୁ ମାନେ ବେଲ୍ ମାରିବା ତାଙ୍କ ଘରେ ଘର ମେଲୋକାଲକୁ। ତ ସେଇ ଯେଉଁ 432 ଗୋଟେ ଥିଲା, ତ ସେଇ ଘର ନଥିଲା, ଆଉ ଗୋଟେ ଘର ଥିଲା, ତମେ ସେଇ ଘର ବେଲ୍ ମାରିଲୁ, ସେଇ ଲୋକ ଆସିଲା ବେଳେ କ'ଣ ହେଲା, ଆମେ ତାକୁ ଦେଖେଇଲୁ, ଆମେ କହିପାରୁନୁ ଶୁଣିପାରୁନୁ ଆଉ ଅର୍ଡ଼ରଟା ଆପଣଙ୍କର, ସେ କହିଲା ଆମର ଅର୍ଡ଼ର ନାହିଁ, ବଟ୍ ଆମେ ମୁଁ ବୁଝିପାରୁଛି, ବଟ୍ ଆମେ କହିଲୁ। ତା'ପରେ ସେ କହିଲା, ସେ ମୋତେ ହାତରେ ସେ ବି ମାନେ ଆକ୍ଟିଂ କଲା କି ଆମେ ଠାର, ସେ ମୋତେ କହୁଛି କି ଆଚ୍ଛା, ସେ ବି ଆମେ କହିଲା, ଆମେ ଯେତେବେଳେ କହିଲା, ତା'ପରେ ସେ ବି କହିଲା ସରି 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 ସେ। ତା'ପରେ ମୁଁ ତାଙ୍କୁ କହିଲି ଅର୍ଡ଼ର କାହାର, ମାନେ ସେ ବିରୁଦ୍ଧରେ ମୋତେ କହିଲା ଫୋନ୍ କରି କଥା ହବ, ମୁଁ କହିଲି ମୁଁ ତାଙ୍କୁ ଫୋନ୍ ଦେଲି, ମୁଁ କହିଲି ତମେ ଟିକେ କଥା ହେଇଯାଏ ତାଙ୍କ ସହିତ, ସେ ତାଙ୍କ ସହିତ କଥା ହେଲା। ତା'ପରେ ସେଇ ଲୋକ ଦେଲା ପରେ ସେ ଓଲଟା ମୁଁ କହୁଛି କି ଫୋନ୍ଟା କରୁଛ ରିସିଭ୍ କରୁନି ଏମିତି ସେମିତି, ତମେ ଭାଇ ଗୋଟେ ଲୋକର ଜାଣିବା ଦରକାର, ଗୋଟେ ଲୋକର ପରିସ୍ଥିତିରେ ବୁଝିବା ଦରକାର, ସେ କେଉଁ ମୁଡ଼୍ରେ ଅଛି ଆଉ ସେ ମାନେ କେତେ କଷ୍ଟ କରିକି ସେ ଡେଲିଭରି କରୁଛି, ବଟ୍ ତାକୁ କିଛି ଶୁଣିବେନି ଜାଣିବେନି, ଆସିବେ ଗାଳି କରିଦେବେ ଲାଷ୍ଟ, ଆଉ ଭାଇ ସରି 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 ସରି, ଏଇଟା ଗୋଟେ କ'ଣ ମାନେ ସେ ମେସେଜ୍ କଲା। ତା'ପରେ ମୁଁ ବି ସେଠି ଥିଲି, ତା'ପରେ ଯେତେବେଳେ ସେ ଲୋକ ଆସିଲା ଡେଲିଭରି ପାଇଁ, ଆମେ ସେଠି ଡେଲିଭରି ଦେଲୁ। ତା'ପରେ ସେ କହିଲେ ସେ ସେତେବେଳେ ବି ଆମକୁ କହିଲା, କହିଲା ଫୋନ୍ଟା ରିସିଭ୍ କରୁଛ, ଫୋନ୍ଟା ଏତେ ଟାଇମ୍ ହେଲାଣି ଆସୁନହେଲେ, ଏମାନେ କାହିଁକି ଲେଟ୍ କରୁଛ, କିନ୍ତୁ ସେ ଦେଖିନାହାନ୍ତି କି ଆମେ ମେସେଜ୍ କେତେ ଆଗରୁ କରିଛୁ, ସେମାନେ ଦେଖିନାହାନ୍ତି, ବଟ୍ ଆସିଲେ। ତା'ପରେ ଯେତେବେଳେ କହିଲେ ଆମେ ତ ଆକ୍ଟିଂ କରୁଛୁ ନା ଶୁଣିପାରୁନୁ, ତ ଆମେ ତାଙ୍କୁ ସେ ଯେତେବେଳେ ମାନେ ପାଟିରେ ଆମେ ହୋଇଥିଲା, ଆମେ ମୁଁ ଶୁଣିପାରୁଛୁ, ମୁଁ ଖାଲି ତାଙ୍କୁ ଆମେ ଦେଖେଇଲୁ, ତାଙ୍କୁ ଦେଖେଇଲି ମ୍ୟାଡ଼ାମ ଆମେ ବାସ୍ ଏମିତି ମାନେ ଆକ୍ଟିଂ କଲି। ତ ସେ କହିଲେ ମୋତେ ସରି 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 ଭୁଲ ହେଇଗଲା ସରି, ବଟ୍ ଭାଇ ସେଇଦିନ ମୁଁ ରିଏଲାଇଜ୍ କଲି ମାନେ ମୋତେ ମୋ ଆଖିରୁ ଲୁହ ବାହାରିଲା ଭାଇ, ମାନେ ବହୁତ ଦୁଃଖ ଲାଗିଲା ଭାଇ, ମାନେ ସେମାନେ କେତେ କଷ୍ଟ କରୁଛନ୍ତି ଭାଇ, ଆମେ ଯେଉଁ ଯାହା କଷ୍ଟ କରୁଛୁ କିଛି ତା'ର ମୂଲ୍ୟ ନାହିଁ କହିବା ପାଇଁ, ମାନେ ତାଙ୍କ ଅପେକ୍ଷା ଭାଇ ଆମେ କିଛି ନାହିଁ, ବଟ୍ ସେମାନଙ୍କଠୁ ଆମେ କିଛି ଡେଡିକେଟେଡ୍ ହେବା ଦରକାର, ଆଉ କିଛି ଶିଖିବା ବି ଦରକାର ଭାଇ ସତରେ ଭାଇ। ଯଦି ଯେଉଁମାନେ ଯଦି ଭାବୁଛନ୍ତି ସେମାନେ ଭାଇ ଖରାପ ଭାଇ, ତାଙ୍କ ସହିତ ଗୋଟେ ଦିନ ଖାଲି କାମ କରିକି ଦେଖ ଭାଇ, ତମେ ନିଜେ ଫିଲ୍ କରିପାରିବ ଭାଇ ଲାଇଫ୍ଟା ସତରେ ଭାଇ, ତମେ ଶୁଣିପାରୁଛ କହିପାରୁଛ କେତେ ଭଗବାନ ତମକୁ ମାନେ ଭଲ କରିଛନ୍ତି, ଆଉ ସେମାନଙ୍କୁ କେତେ ମାନେ ସେମାନେ ବି ଭଲ ଭାଇ, ସେମାନେ ମାନେ କହୁନି ଖରାପ, ବଟ୍ ଆପଣଙ୍କ ତୁଳନାରେ ମାନେ ତାଙ୍କ ତୁଳନାରେ ଆପଣ କେତେ ଭଲ ଅଛନ୍ତି, ତଥାପି ଆପଣମାନେ କାମ କରୁନାହାନ୍ତି କିଛି କରୁନାହାନ୍ତି ଭାଇ, ବଟ୍ ସବୁବେଳେ ଭାଇ ମୁଁ ଗୋଟେ କଥା ଶିଖିଲି ଭାଇ କି ସତରେ ଭାଇ କହିପାରିବା ଶୁଣିପାରିବା ନଥିଲେ କେତେ ଅସୁବିଧା ହେବା ପାଇଁ ପଡ଼େ। ଆଉ ବହୁତ ଭାଇ ଭିଡ଼ିଓଟା ଏମିତିରେ ବି ଲମ୍ବା ହେଲାଣି, ବଟ୍ ଆଉ 50 ଦିନ ରହିଲା, ଆଉ 50 ଦିନ କିନ୍ତୁ ଭାଇ ଗୋଟେ କଥା କହିଛନ୍ତି, ଯେଉଁମାନେ ଭାବୁଛନ୍ତି ପେଟ୍ରୋଲ କଥା, ପେଟ୍ରୋଲ ମିନିମମ୍ ମୋତେ 1.5 ମାସରେ ସେଇ 20,000 ସମଥିଙ୍ଗ ପେଟ୍ରୋଲ ପଳେଇଥିବନି, ମୁଁ ପେଟ୍ରୋଲର ହିସାବ ବି ଅଛି, ଯେଉଁଦିନ 100 ଦିନ ହେଇଛି ସେଇଦିନ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ,
यदि वीडियो भल लगता है लाइक शेयर सब्सक्राइब करें। वीडियो को एंड करुच्ची। जय हिंद, जय ओडिशा।